ଆପଣ ଘରେ ବସିଥିବେ କିନ୍ତୁ ଡିଜିଟାଲି ଆରେଷ୍ଟ ହୋଇସାରିଥିବେ, ତାପରେ କୁଆଡ଼େ ବି ଯାଇପାରିବେନି, କାହାକୁ ବି କହିପାରିବେନି, କାହିଁକିନା ଆପଣଙ୍କୁ ଡିଜିଟାଲି କଷ୍ଟଡ଼ିରେ ରଖାଯାଏ। ତାପରେ ଆପଣଙ୍କ ଠାରୁ ଲୁଟ୍ କରାଯାଏ କୋଟି କୋଟି ଟଙ୍କା। ତେବେ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଡିଜିଟାଲ ଆରେଷ୍ଟ ଓ ଡିଜିଟାଲ କଷ୍ଟଡ଼ି କ'ଣ, ଆଇନ ସହ ସମ୍ପୃକ୍ତ ଏହି ଦୁଇ ଶବ୍ଦକୁ କେମିତି ସାଇବର ଲୁଟେରାମାନେ କାର୍ଯ୍ୟରେ ପରିଣତ କରନ୍ତି, ଏସବୁ ଜାଣିବା ଆଜିର ରିପୋର୍ଟରେ। ମୁଁ ହିମାଂଶୁ, ଆପଣ ଦେଖୁଛନ୍ତି ଓଡ଼ିଶା ରିପୋର୍ଟରର ସ୍ପେଶାଲ ରିପୋର୍ଟ। ପଦ୍ମବିଭୂଷଣ ତଥା ବିଶିଷ୍ଟ ଶିଳ୍ପପତି ଏସ୍ପି ଓସ୍ୱାଲ, ଯାହାଙ୍କଠାରୁ ସାଇବର ଲୁଟେରାମାନେ 7 କୋଟିର ଚୂନ ଲଗାଇଛନ୍ତି। ସାଇବର ଲୁଟେରାମାନେ ପ୍ରଥମେ ଓସ୍ୱାଲଙ୍କୁ ଡିଜିଟାଲି ଆରେଷ୍ଟ କଲା, ତାପରେ ଡିଜିଟାଲି କଷ୍ଟଡ଼ିରେ ରଖି ଲୁଟ୍ କରିନେଲେ 7 କୋଟି ଟଙ୍କା। ତେବେ ଏତେ ଟଙ୍କା ଲୁଟ୍, ତା ପୁଣି ଦେଶର ଜଣେ ବିଶିଷ୍ଟ ଶିଳ୍ପପତିଙ୍କଠାରୁ କେମିତି ହେଲା, କେଉଁ ଉପାୟରେ ଲୁଟ୍ କଲେ ସାଇବର ଫ୍ରଡ୍, ଦେଖନ୍ତୁ ଏହି ରିପୋର୍ଟରେ। 2013 ଆସିଥିବା ବଲିଉଡ ଫିଲ୍ମ ସ୍ପେଶାଲ 26 ତ ନିହାତି ଦେଖିଥିବେ। ଫିଲ୍ମରେ ଅକ୍ଷୟ କୁମାର, ଅନୁପମ ଖେରଙ୍କ ଟିମ୍ କେମିତି ନକଲି ସିବିଆଇ ଅଫିସର ହୋଇ ଲୋକଙ୍କୁ ଚୁନା ଲଗାଉଥିଲେ, ସେହି ଷ୍ଟାଇଲରେ 7 କୋଟିର ଏକ ବଡ଼ ଠକେଇ ମାମଲା ସାମ୍ନାକୁ ଆସିଛି। ସେ ପୁଣି ପଦ୍ମବିଭୂଷଣ ତଥା ବିଶିଷ୍ଟ ଶିଳ୍ପପତି ଏସ୍ପି ଓସ୍ୱାଲଙ୍କଠାରେ ଦେଖିବାକୁ ମିଳିଛି। ବର୍ଦ୍ଧମାନ ଗ୍ରୁପ୍ର ସିଇଓ ଏସ୍ପି ଓସ୍ୱାଲ, ବୟସ 82 ବର୍ଷ। ଗତ କିଛିଦିନ ପୂର୍ବରୁ ତାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା। ସେ ଫୋନ୍ ରିସିଭ୍ କରିବା ମାତ୍ରେ ଆରପଟୁ ଜଣେ ବ୍ୟକ୍ତି କହିଥିଲେ, ମୁଁ ସିବିଆଇରୁ କହୁଛି। ଜେଟ୍ ଏୟାରୱେଜ୍ର ମାଲିକ ନରେଶ ଗୋୟଲଙ୍କ ମନି ଲଣ୍ଡରିଂ ମାମଲାରେ ତାଙ୍କ ନାଁ ସାମ୍ନାକୁ ଆସିଛି, ଯାହାକୁ ନେଇ ସୁପ୍ରିମକୋର୍ଟ ତାଙ୍କ ନାମରେ ଆରେଷ୍ଟ ୱାରେଣ୍ଟ ବାହାର କରିଛନ୍ତି। ପରେ ତାଙ୍କୁ ସାଇବର ଲୁଟେରାମାନେ ସ୍କାଇପ୍ ଦ୍ୱାରା ଏକ ଫେକ୍ ସୁପ୍ରିମକୋର୍ଟର ଶୁଣାଣି କରିଥିଲେ। ଶୁଣାଣି ସମୟରେ ସାଇବର ଲୁଟେରାମାନେ ଏମିତି ଦର୍ଶାଇଥିଲେ ଯେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ମାମଲାର ଶୁଣାଣି କରୁଛନ୍ତି। ଏହାକୁ ନେଇ ଓସ୍ୱାଲ କହିଛନ୍ତି, ମୋତେ ଶୁଣାଣି ସମୟର ପୂରା ଚିତ୍ର ଦେଖାଯାଉନଥିଲା, କିନ୍ତୁ କୋର୍ଟରେ ଅର୍ଡର କହୁଥିବା ସମୟର କାଠର ବାଡ଼ି ବାଡ଼ଉଥିବାର ଶୁଣିବାକୁ ମିଳୁଥିଲା। ପରେ ନିଜକୁ ସିବିଆଇ ଅଫିସର କହୁଥିବା ଲୋକମାନେ ଓସ୍ୱାଲଙ୍କୁ ଫେକ୍ ଆରେଷ୍ଟ ୱାରେଣ୍ଟର ଫଟୋ ପଠାଇଥିଲେ, ଯେଉଁଥିରେ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଭର୍ସେସ୍ ଏସ୍ପି ଓସ୍ୱାଲ ଲେଖାଯାଇଥିଲା। ପରେ ସେମାନେ କହିଥିଲେ, ଆପଣ ଡିଜିଟାଲି ଆରେଷ୍ଟ ହୋଇଛନ୍ତି, ତେଣୁ ଆପଣ କୁଆଡ଼େ ବି ଯାଇପାରିବେ ନାହିଁ। ପରେ ସେମାନେ ଓସ୍ୱାଲଙ୍କ ସମସ୍ତ ଡିଭାଇସ୍ର ଆକ୍ସେସ୍ ନେଇଥିଲେ। ଏତେ ସବୁ ଘଟଣାକୁ ଓସ୍ୱାଲ ସତ ବୋଲି ଭାବି ନିଜର ବଦନାମୀ ଲୁଚାଇବା ପାଇଁ ତାଙ୍କୁ ଟଙ୍କା ଦେବାକୁ ରାଜି ହୋଇଥିଲେ। ପରେ ସାଇବର ଲୁଟେରା ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ପାଖାପାଖି 7 କୋଟି ଟଙ୍କା ନିଜ ଖାତାକୁ ନେଇଗଲେ। କେବଳ ଏତିକି ନୁହେଁ, ଓସ୍ୱାଲଙ୍କୁ ସାଇବର ଲୁଟେରାମାନେ 2 ଦିନ ପର୍ଯ୍ୟନ୍ତ ଡିଜିଟାଲ ସର୍ଭିଲାନ୍ସରେ ରଖିଥିଲେ। ସିବିଆଇ ଦ୍ୱାରା ତାଙ୍କୁ ଡିଜିଟାଲ କଷ୍ଟଡ଼ିରେ ରଖାଯାଇଥିବା ସାଇବର ଲୁଟେରାମାନେ କହିଥିଲେ। ପରେ ପୁଲିସ ନିକଟରେ ଅଭିଯୋଗ କରିବା ପରେ ପଞ୍ଜାବ ପୁଲିସ 2 ଜଣଙ୍କୁ ଗିରଫ କରିଛି, ଆଉ ପୁଲିସ ସେମାନଙ୍କଠାରୁ 5 କୋଟିରୁ ଅଧିକ ଟଙ୍କା ରିକଭରି ବି କରିସାରିଛି। ଏହି ଲୁଟ୍ରେ ଏକ ଗ୍ୟାଙ୍ଗ କାମ କରୁଥିଲା, ଯେଉଁମାନଙ୍କର ଚେର ଆସାମରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି। ସାଇବର ଠକଙ୍କ ଏବେ ନୂଆ ତରିକା ସାମ୍ନାକୁ ଆସିଛି, ଡିଜିଟାଲ ଆରେଷ୍ଟ। ଗତ କିଛି ଦିନ ହେବ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ତେବେ ଡିଜିଟାଲ ଆରେଷ୍ଟ କ'ଣ, କେମିତି ଲୋକଙ୍କୁ ଡିଜିଟାଲ ଆରେଷ୍ଟ କରାଯାଇ ଲୁଟ୍ କରାଯାଉଛି, କେଉଁ କେଉଁ ଉପାୟରେ ସାଇବର ଲୁଟେରା ଡିଜିଟାଲ ଆରେଷ୍ଟର କଥା କହି ଲୋକଙ୍କୁ ଲୁଟ୍ କରୁଛନ୍ତି, ଆଉ ଏଥିରେ ଆପଣ କ'ଣ କରିବା ଦରକାର। ଅନେକ ଘଟଣାରେ ଫେକ୍ କଲ୍ କରିଥିବା ଲୋକମାନେ କୌଣସି ଉପରିସ୍ଥ ଅଧିକାରୀ ଦର୍ଶାଇ ଲୋକଙ୍କୁ ଭ୍ରମରେ ପକାଇଥାନ୍ତି। ଯେମିତି ଲକ୍ଷ୍ନୌରେ ଜଣେ ମହିଳା ଡାକ୍ତର ରୁଚିକା ଟଣ୍ଡନଙ୍କୁ କଲ୍ କରିଥିଲେ ସାଇବର ଠକ। ସେମାନେ କହିଥିଲେ, ଆପଣଙ୍କ ଫୋନ୍ ନମ୍ବରରେ ମୁମ୍ବାଇରେ 22 ମାମଲା ରୁଜୁ ହୋଇଛି। ଏହାକୁ ଡକ୍ଟର ଖଣ୍ଡନ କରିବା ପରେ ଠକମାନେ କହିଥିଲେ, ନିଅନ୍ତୁ ଆମ ଆଇପିଏସ୍ ଅଧିକାରୀଙ୍କ ସହ କଥା ହୁଅନ୍ତୁ। ନିଜକୁ ଆଇପିଏସ୍ ଅଧିକାରୀ କହୁଥିବା ସାଇବର ଲୁଟେରା କହିଥିଲେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 7 କୋଟି ଟଙ୍କାର ମନି ଲଣ୍ଡରିଂ ହୋଇଛି, ତେଣୁ ଆପଣଙ୍କୁ ଡିଜିଟାଲି ଆରେଷ୍ଟ କରିବାକୁ କୁହାଯାଇଛି। ଆପଣ କୁଆଡ଼େ ଯାତାୟତ କରିପାରିବେ ନାହିଁ, ଆପଣଙ୍କୁ ତୁରନ୍ତ ଡିଜିଟାଲି ଗିରଫ କରାଯିବ। ପରେ କହିଥିଲେ, ଆପଣ ଏବେ ଡିଜିଟାଲ କଷ୍ଟଡ଼ିରେ ଅଛନ୍ତି, ଏହାର ସୂଚନା ଆପଣ କାହାକୁ ଦେଇପାରିବେ ନାହିଁ, ନହେଲେ ଆପଣଙ୍କୁ 3-5 ବର୍ଷ ଯାଏଁ ଜେଲ୍ ହୋଇପାରେ। ପରେ ଉକ୍ତ ଡାକ୍ତରଙ୍କ ମୋବାଇଲରୁ ହ୍ୱାଟ୍ସଆପ୍ ଓ ସ୍କାଇପ୍ ଡାଉନଲୋଡ କରାଯାଏ, ତାପରେ ଭିଡିଓ କଲ୍ରେ ତାଙ୍କୁ ଡିଜିଟାଲି ଆରେଷ୍ଟ କରାଯାଏ ଏବଂ ତାଙ୍କର ବିଭିନ୍ନ ଖାତାରୁ 2,81,00,000 ଟଙ୍କା ଟ୍ରାନ୍ସଫର କରାଯାଇଥାଏ। ଘଟଣାର 7 ଦିନ ପରେ ମହିଳା ଡାକ୍ତର ପୁଲିସ ନିକଟରେ ଏନେଇ ଅଭିଯୋଗ କରିଥିଲେ। ସେ କହିଥିଲେ, ଭିଡିଓ କଲ୍ରେ ସାଇବର ଲୁଟେରାମାନେ କୋର୍ଟ ରୁମ୍ ପରି ପୁରା ସେଟ୍ଅପ୍ ପ୍ରସ୍ତୁତ କରିଥିଲେ, ସେଥିରେ ଜଜ୍ ଓ ପୁଲିସ ପୋଷାକ ପିନ୍ଧିଥିବା ଆଇପିଏସ୍ ଅଧିକାରୀ ବି ରହିଥିଲେ। ଭେରିଫିକେସନ ପାଇଁ ସେମାନେ ମୋର ସମସ୍ତ ଟଙ୍କା ସରକାରୀ ଆକାଉଣ୍ଟରେ ଦେବାକୁ କହିଥିଲେ ଏବଂ ଏହି ମାମଲା ମିଛ ଥିଲେ ଆପଣଙ୍କ ଟଙ୍କା ଫେରାଇ ଦିଆଯିବ ବୋଲି ମଧ୍ୟ ସାଇବର ଲୁଟେରା କହିଥିବା ସେ ଅଭିଯୋଗ ଆଣିଥିଲେ।
तबे केउ केउ उपाय रे करा जाय डिजिटल अरेस्ट। प्रथम न्यूड कॉल, वीडियो कॉल करथिबा साइबर लुटेरा जणे महिलांका अश्लील फोटो रखी कॉल करिथान, परे उक्त व्यक्ति कॉल उठाइबा परे सेमानक स्क्रीनशॉट निया जायथाय, जहाकु वायरल करबाकु धमक दिया जायथाय एवं टंका मगा जायथाय। द्वितीय पार्सल, साइबर लुटेरा माने कहंती आपणक पार्सल आसीछि जहाकु सुरक्षा अधिकारी अटकाइ दैछंती, आपणकु छडाइबा पई टंका देबा दरकार बोली कहिथान्ति। तृतीय संपर्क, साइबर लुटेरा माने कॉल करी कहिथान्ति आपणक निकट संपर्कियंकु गिरफ करा जायछि, नहले दुर्घटना होइथिबा दर्शाई टंका मगा जाय। चतुर्थ ऑफिसर, साइबर लुटेरा माने विभिन्न विभागर ऑफिसर दर्शाई लूट करुथिबार चित्र भी सामना को आसुछि, जहां आमे आपणक कहिलु। तबे एभली समस्यार सम्मुखीन हेले करिबे कोन, जेऊ अकाउंट को टंका दिउछन्ति ताकु नोट करंतु किंबा स्क्रीनशॉट नियंतु। साइबर लुटेरा जेऊ नंबर रे कॉल करथिले ताकु भी नोट करंतु। संगे संगे cybercrime.gov.in रे अभिजोग करंतु, 1930 डायल करी संगे संगे सूचना दियंतु, जहां द्वारा संगे संगे साइबर लुटेरा को बैंक अकाउंट को फ्रीज करा जाई परिबो। तबे आमर स्वतंत्र उपस्थापना को एठ रखुछु, नमस्कार।